ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଲା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ରାଜ୍ୟପାଳଙ୍କୁ ସାକ୍ଷାତ କରି ଶ୍ରୀମନ୍ଦିରର ସୁରକ୍ଷା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମନ୍ଦିର ସୌନ୍ଦର୍ଯ୍ୟକରଣ ଲାଗି ଆରମ୍ଭ ହୋଇଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ଆଜି ଶ୍ରୀମନ୍ଦିରର ସୁରକ୍ଷା ବିପଦରେ। ପ୍ରକଳ୍ପ ଅଧୀନରେ ବହୁତଳ ପ୍ରସାଦ ନିର୍ମାଣ ଲାଗି ଗଭୀର ଗର୍ତ୍ତ ଖନନ କାରଣରୁ ମନ୍ଦିର ଭିତ୍ତି ଦୁର୍ବଳ ହୋଇଯାଇଛି, ଯାହାକି ନିୟମର ଖୋଲାଖୋଲି ଉଲ୍ଲଂଘନ। ଏହା ଯୋଗୁଁ ଭବିଷ୍ୟତରେ ମନ୍ଦିରର ନୀତିକାନ୍ତି ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏମିତିକି ପ୍ରକଳ୍ପ ଲାଗି ଏସ୍ଆଇର ଅନୁମତି ମଧ୍ୟ ନିଆଯାଇନଥିବା ଅଭିଯୋଗ ହୋଇଛି। ଏଣୁ ଶ୍ରୀମନ୍ଦିର ସୁରକ୍ଷା ଲାଗି ରାଜ୍ୟପାଳ ଓ ରାଷ୍ଟ୍ରପତି ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। କାଲି ମଧ୍ୟ ଆମେ ଇଏ ଭେଟିବା ପାଇଁକି ଯାଉଛୁ କେନ୍ଦ୍ର ଯେଉଁ ଆମର ସଂସ୍କୃତି ମନ୍ତ୍ରୀକୁ ଏବଂ କେନ୍ଦ୍ରର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଭେଟିବା ପାଇଁ ଯାଉଛୁ। ଏସ୍ଆଇକି ମଧ୍ୟ ଭେଟିଛୁ ଏବଂ ଆହୁରି ପୁଣି ଏସ୍ଆଇ ପାଖରେ ଭେଟିବୁ। ଆମେ ସମସ୍ତେ ଜାଣିଛୁ ଅନେକ ସମୟରେ ପୁରୀ ମନ୍ଦିରର ସୁରକ୍ଷା ପାଇଁ ସମସ୍ତେ କହିଛନ୍ତି ଏସ୍ଆଇ ତା'ର ଦାୟିତ୍ୱ ନେବ, ଏବଂ ଯେଉଁ ପ୍ରଶାସକମାନେ ବି କହୁଥିଲେ ଯେ ଏସ୍ଆଇର ଦାୟିତ୍ୱରେ ଅଛି, ସେମାନେ ଏବେ ହାସ୍ୟାସ୍ପଦ କଥା ଯେ କହୁଛନ୍ତି ଏସ୍ଆଇରେ ଆମେ ଅନୁମତି ନ ନେଇକରି କରୁଛୁ। ଏବଂ ଆମେ ଯେତେବେଳେ ଅଭିଯୋଗ କଲୁ ସେତେବେଳେ ଆପଣ ଯେଉଁ ସୋସିଆଲ୍ ମିଡ଼ିଆରେ ଯେଉଁ କଥାଟି କହୁଛନ୍ତି ବହୁତ ବଢ଼ିଆ କଥା, ସୋସିଆଲ୍ ମିଡ଼ିଆରେ ଏକଥାରେ ଉଠିଲା ପରେ ସେମାନେ 6/4/2022 ଏସ୍ଆଇକି ଅନୁମତି ମାଗିଛନ୍ତି, ଚିଠି ଦେଇଛନ୍ତି, ଯେଉଁଟା ଆମେ ଆର୍ଟିଆଇରେ ପାଇଲୁ।